ଦଳିତଙ୍କୁ ଅପମାନ, ଦଳିତଙ୍କ ଭାବାବେଗକୁ କୁଠାରଘାତ, ଧୋକା, ଏବଂ ଏ ଧୋକା ଦେଉଛନ୍ତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ। ଏ ଘଟଣା ହେଉଛି କାମାକ୍ଷାନଗରର। କାମାକ୍ଷାନଗରର ଉପଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଭିତରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଏକ ସ୍ମୃତିପୀଠ ଥିଲା, ଏବଂ ସେହି ସ୍ମୃତିପୀଠକୁ ଭାଙ୍ଗି ଦେଇ ସେଠି ଗୋଟେ ମିଲେଟ୍ କାଫେ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ। ପ୍ରଶ୍ନ ଉଠୁଛି ଯେ ସ୍ମୃତିପୀଠକୁ କାହିଁକି ଭଙ୍ଗାଗଲା, ଯେତେବେଳେ ଜୟନ୍ତୀ ପାଇଁ, ବାବା ସାହେବଙ୍କ ଜୟନ୍ତୀ ପାଇଁ ଯେତେବେଳେ ସେଠିକି ଗଲେ ବିଭିନ୍ନ ଦଳିତ ସଂଘ, ସେମାନେ ଦେଖିଲା ବେଳକୁ ସେଠି ମିଲେଟ୍ କାଫେ ହେଇଯାଇଛି। ତାକୁ ନେଇକି ଜୋରଦାର ପ୍ରତିବାଦ ହେଉଛି ଯେ ଇଏ ଭାବାବେଗ ସହିତ ଖେଳ, ଇଏ ଦଳିତଙ୍କୁ ଅପମାନ। ଯଦି ଏଭଳି ଘଟଣା ଅନ୍ୟ ରାଜ୍ୟରେ ହେଇଥାନ୍ତା ତାହେଲେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ତାହେଲେ ଓଡ଼ିଶାରେ ରାଜ୍ୟ ସରକାର, ଯେ ଦଳିତଙ୍କ ବନ୍ଧୁ, ଦଳିତଙ୍କ ବଳ ବୋଲି କହୁଛନ୍ତି, କାହିଁକି ଚୁପ୍ ସେମାନେ ଯେତେବେଳେ ଏତେ ବଡ଼ ଅପମାନଜନକ ଘଟଣା ଘଟିଛି କାମାକ୍ଷାନଗରରେ।